ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଫ୍ୟାମିଲି କୋର୍ଟରେ ହାଜର ହୋଇଛନ୍ତି ଆଜି ବର୍ଷା ଆଉ ଅନୁଭବ। ବହୁ ବାଦବିବାଦ ଭିତରେ ଆଜି କଟକ ଫ୍ୟାମିଲି କୋର୍ଟରେ ହାଜର ହୋଇଥିଲେ ଅଭିନେତା ତଥା ବିଜେଡ଼ି ସାଂସଦ ଅନୁଭବ ମହାନ୍ତି ଆଉ ତାଙ୍କର ସ୍ତ୍ରୀ ବର୍ଷା ପ୍ରିୟଦର୍ଶନୀ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଲାଗି ରହିଥିବା ବିବାଦ ସମାଧାନ ପାଇଁ 2 ଘଣ୍ଟାରୁ ଅଧିକ ସମୟ ନେଇଥିଲେ ନେଇକି ବୁଝାସୁଝା କରାଯାଇଥିଲା, କିନ୍ତୁ ଏହାପରେ କୌଣସି ସହମତି ପ୍ରକାଶ ପାଇନଥିବା ଜଣାପଡ଼ିଛି। ତେଣୁ ଏଥିପାଇଁ ଆଉ ଗୋଟିଏ ତାରିଖ ଧାର୍ଯ୍ୟ କରିଛନ୍ତି କୋର୍ଟ। ଆସନ୍ତା 14 ତାରିଖରେ ଉଭୟ ହାଜର ହେବା ପାଇଁ କୁହାଯାଇଛି। ସେହିଦିନ ଯଦି ମାମଲା ସମାଧାନ ନ ହୁଏ ତାହେଲେ କୋର୍ଟ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରିବେ ବୋଲି ଜଣାପଡ଼ିଛି। କୋର୍ଟରେ ହାଜର ହେବା ପରେ ଗଣମାଧ୍ୟମକୁ କହିଛନ୍ତି ଅନୁଭବ ମହାନ୍ତି ଯେ ଆଇନ ତା ବାଟରେ ଯିବ, ଏହା ହେଉଛି ବ୍ୟକ୍ତିଗତ ଲାଇଫ, ସେ ବିଷୟରେ କାହା ସହିତ ଆଲୋଚନା କରିବା କଥା ନୁହେଁ ବୋଲି ଅନୁଭବ କହିଛନ୍ତି। ସେପଟେ ବର୍ଷା ମଧ୍ୟ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନକୁ ଏଡ଼ାଇ ଯାଇଥିଲେ। ସୂଚନା ଅନୁସାରେ ଛାଡ଼ପତ୍ର ନେଇ ଯେଉଁ କଟକ ଫ୍ୟାମିଲି କୋର୍ଟ ମାୟଲ ମାମଲା ଦାୟର କରିଥିଲା, ମାତ୍ର ଫ୍ୟାମିଲି କୋର୍ଟ କମିଶନର ବହୁବାର କୋର୍ଟରେ ହାଜର ହେବାକୁ ନୋଟିସ୍ କରିଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ବର୍ଷା ହାଜର ହେଉନଥିଲା ବେଳେ ଅନୁଭବ ମଧ୍ୟ ଆସୁନଥିଲେ, ଆଉ କେତେବେଳେ ଅନୁଭବ ଆସୁଥିଲେ ବେଳେ ବର୍ଷା ମଧ୍ୟ ହାଜର ହେଉନଥିଲେ, ଯେଉଁଥିପାଇଁ ଉଭୟଙ୍କ ଭିତରେ ଲାଗି ରହିଥିବା ଛାଡ଼ପତ୍ର ମାମଲାର ସମାଧାନ ହୋଇପାରୁନଥିଲା। ଗୁରୁବାର ଦିନ ବର୍ଷାଙ୍କ ବିରୁଦ୍ଧରେ ପୁରୀଘାଟ ଥାନାରେ ଅଭିଯୋଗ କରିଥିଲେ ସ୍ୱାମୀ ଅନୁଭବ। ଘରେ ଅଜଣା ଲୋକ ବସୁଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ଅନୁଭବ। ସେମାନଙ୍କୁ ସେ ଚିହ୍ନି ନଥିବା ଅଭିଯୋଗପତ୍ରରେ ଦର୍ଶାଇଛନ୍ତି ଅନୁଭବ। ପୂର୍ବରୁ ଅନୁଭବଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କରିଥିଲେ ବର୍ଷା। ଅଜଣା ଲୋକମାନେ ତାଙ୍କ ଘରେ ବସି ଭିଡ଼ିଓ ସୁଟିଂ କରୁଥିବା ବର୍ଷା ଏଫଆଇଆର୍ରେ ଦର୍ଶାଇଥିଲେ। ନିଶ୍ଚିତ ଭାବରେ ଆମେ କହିପାରିବା 2 ଜଣଙ୍କର ବର୍ତ୍ତମାନ ଯେଉଁ ତିକ୍ତତା ଚରମ ସୀମାକୁ ଗଲାଣି। ଦୁଇ ଜଣଙ୍କୁ ଉଭୟକୁ ମାନେ କହୁଛନ୍ତି ଇଏ ତା ନାଁରେ ସିଏ ତାଙ୍କ ନାଁରେ, ନିଶ୍ଚିତ ଭାବରେ ଆମେ କହିପାରିବା, କିନ୍ତୁ କୌଣସି ଧାର୍ଯ୍ୟ ହୋଇପାରୁନି କି କୌଣସି ସମାଧାନ ମଧ୍ୟ ହୋଇପାରୁନି, ଯେଉଁଥିପାଇଁ ଆଗାମୀ କୋର୍ଟ ଦେଇଛି ଅଲଗା ଟାଇମ୍ ଗୋଟେ ଆସନ୍ତା 14 ତାରିଖ ଦିନ ତ ହାଜର ହେବା ପାଇଁ, ସେଦିନ କିଛିଟା ସମାଧାନ ହେବ ବୋଲି ନିଶ୍ଚିତ ଭାବରେ କୁହାଯାଇଛି। କାରଣ ବର୍ଷା ଅନୁଭବ ଯେତେବେଳେ ଫ୍ୟାମିଲି କୋର୍ଟରେ ହାଜର ହୋଇଥିଲା, 2 ଜଣଙ୍କ ଭିତରେ କଥାବାର୍ତ୍ତା ହୋଇଥିଲା, ତ ସେତେବେଳେ 2 ଜଣଙ୍କୁ ହିଁ ଟାଳେଇଥିଲେ, ତ ଇଏ ତାଙ୍କର ଦୁର୍ଗୁଣ ଗାଉଥିଲେ, ସିଏ ତାଙ୍କର ହିଁ ଦୁର୍ଗୁଣ ଗାଉଥିଲେ ଯାହା ଜଣାପଡ଼ିଛି। ନିଶ୍ଚିତ ଭାବରେ କିନ୍ତୁ କୌଣସି ବୁଝାସୁଝା ପରେ ମଧ୍ୟ ସମାଧାନ ଆସିନାହିଁ ବର୍ତ୍ତମାନ ସୁଦ୍ଧା। ତ ଆପଣଙ୍କ ମତରେ କ'ଣ ରହିଛି? ନିଶ୍ଚିତ ଭାବରେ 2 ଜଣ ଯୋଡ଼ି ନିଶ୍ଚିତ ଭାବରେ ଆଗକୁ ଜୀବନଯାତ୍ରା ଆଗାନ୍ତୁ ନା ତାଙ୍କର ଲାଇଫ୍ ଏଇଠି ହିଁ ଷ୍ଟପ୍ କରନ୍ତୁ? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।